ତମ ପରି ଜଣେ ମା ଛୋଟ ସନ୍ତାନକୁ ହରେଇ ସାରିବା ପରେ ମୋ ପରିସ୍ଥିତି କଣ ଥିବ ତମେ କେବଳ ମା ହେଇକି ଚିନ୍ତା କରିପାରୁନ। ମୋ ହେଇ ମୋ ଅନ୍ତର ଆତ୍ମାଟା କେମିତି କାନ୍ଦି ଉଠୁନଥିବ ତମେ କଣ ଅନୁଭବ କରିପାରୁନ। ମୋ ପ୍ରଶ୍ନର ତମେ ଜବାବ ଦିଅ ତମେ। ଏଥିରେ ମୋର କଣ ଦୋଷ? ଦୋଷ ତମର ନୁହଁ, ଦୋଷ ହଉଛି ତମ ପୁଅ ଜମର। 80 ବର୍ଷର ବୁଢା ମାନେ ପିଣ୍ଡାରେ ବସୁଥିଲା ବେଳେ କଣ ଶିଶୁ ଗୁଡାକ ତାର କଣ ଅପରାଧ କରିଥିଲା?